ସମାଜକୁ ଗୋଟେ ଆୱାଜ ଦେବାକୁ ଚାହୁଁଛି, ଗୋଟେ ମେସେଜ ପଠାଇବା ପାଇଁ ଚାହୁଁଛି। ଏଥିରୁ ଆପଣମାନେ ମୁକ୍ତି ପାଆନ୍ତୁ। ମୋଠୁ ଔଷଧ ନିଅନ୍ତୁ ନ ନିଅନ୍ତୁ, କୌଣସି ବାଧା ନାହିଁ, କିନ୍ତୁ ଆପଣମାନେ ପାନ, ଗୁଟଖା, ଖଇନି, ମଦ, ଗଞ୍ଜେଇରୁ ମୁକ୍ତି ପାଆନ୍ତୁ। ମୁଁ 5 ମିନିଟ୍ ସମୟ ନେବି, କେବଳ 5 ମିନିଟ୍ ସମୟ ନେବି। ଜଣେ ଲୋକ ଯଦି ଗୋଟେ ଗୁଟଖା ଖାଇପାରେ, ମୁଁ ତାକୁ 100 ଟଙ୍କା ଦେବି। ଯଦି ଗୋଟେ ସିଗାରେଟ୍ ଟାଣିପାରେ, 200 ଟଙ୍କା ଦେବି। ମଦ ପାଇଲେ ତ ଆହୁରି ଏକ୍ସେସ୍, ବୁଝିଲେ ନା? ଏଥିରେ ତା ମନ ମଦ ଆଉ ଟାଣିବନି, ଯାହାକି ଘରେ ଲୋକ ମନା କରିବା ହେତୁ ମଧ୍ୟ ସେ ଛାଡ଼ି ପାରୁନାହାନ୍ତି। କିନ୍ତୁ ଦେଖାଯାଉଛି ମୋର ଔଷଧ ଖାଇଲା ପରେ ସେ ମନକୁ ଛାଡ଼ିଦେବେ। କୌଣସି ପ୍ରେସରାଇଜ୍ ମଧ୍ୟ ଦରକାର ନାହିଁ। ନମସ୍କାର, ମୋ ନାଁ କବିରାଜ ଲାଲନ ଚନ୍ଦ୍ର ଦାସ। ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଆଜି ପିଲା ଛୁଆମାନେ ଯେଉଁ ମଦ, ଗଞ୍ଜେଇ, ଗୁଡ଼ାଖୁ, ଗୁଟଖା ଖାଇକି ଯେଉଁ ଆଜି ନାସ୍ତ ନାବୁତ ହେଇଯାଉଛି ବା ଅଧପତନ ଦିଗରେ ଗତି କରୁଛି, ଯୁବ ସମାଜ ନଷ୍ଟ ହେଇଯାଉଛି, ଧ୍ୱଂସ ହେଇଯାଉଛି, ତା ପାଇଁକି ମୁଁ ଦୀର୍ଘ 10 ବର୍ଷ ଉପରେ ରିସର୍ଚ୍ଚ କରିବା ପରେ ଏଇ ମେଡ଼ିସିନଟା ତିଆରିଛି। ଏଇଟା ହେଉଛି ପାନ, ଗୁଟଖା, ଖଇନି, ମଦ, ଗଞ୍ଜେଇ ଯାବତୀୟ ନିଶା ଛାଡ଼ିବା ପାଇଁ। ଏଇଟା ଖାଇଲା ପରେ ଆପଣ ପାନ, ଗୁଟଖା, ଖଇନି, ମଦ 5 ମିନିଟ୍ରେ ଛାଡ଼ିପାରିବେ, ଏକ। ନମ୍ବର ଦୁଇରେ ସାରା ଓଡ଼ିଶାରେ ହଜାର ହଜାର ବୈଦ୍ୟମାନେ ଅଛନ୍ତି, ୟା ଉପରେ କେହି ଚିନ୍ତନ ମଧ୍ୟ କରିନାହାନ୍ତି, କେହି ବନେଇ ନାହାନ୍ତି ମଧ୍ୟ। ମୁଁ ଚାହେଁ ସମାଜରୁ ପାନ, ଗୁଟଖା, ମଦ, ଗଞ୍ଜେଇରୁ ଯାବତୀୟ ନିଶାରୁ ମୁକ୍ତି ପାଉ, ଯୁବ ସମାଜ ଟିକେ ବଳବାନ ହଉ ବା ସମାଜର କାମ କରୁ। ମୁଁ ଛୋଟବେଳରୁ ସୋସିଆଲ ୱାର୍କ କରେ। ବିଶେଷ କରି କହିବା କଥା ନୁହେଁ, ମୁଁ କମ୍ୟୁନିଷ୍ଟ ଜଣେ କେଡର। ମୁଁ ଚାହେଁ ଯେ ସମାଜର ଟିକେ ଏଇସବୁରୁ ମୁକ୍ତି ପାଉ। ସେଇ ସକାଶେ ମୋ ବାପା, ଜେଜେବାପା ମଧ୍ୟ ପାନ, ଗୁଟଖା, ଖଇନି, ମଦ ଛାଡ଼ିବା ପାଇଁ ସେମାନେ ମଧ୍ୟ ବନେଇ ପାରିନାହାନ୍ତି, କାହିଁକିନା ସେମାନେ ପୁରୁଣା ଦିନିଆ ବୈଦ ଥିଲେ। ୟା ଉପରେ ଚିନ୍ତା କରିବା ପରେ ମୁଁ ଦୀର୍ଘ କୋରାପୁଟରେ ପାହାଡ଼ ଜଙ୍ଗଲ ଅଞ୍ଚଳରେ ଯାଇକି ଦୀର୍ଘ ବର୍ଷ ଧରିକିରି ରିସର୍ଚ୍ଚ କରିବା ପରେ ଏଇ ଔଷଧଟା ଆବିଷ୍କାର କରିଛି। ଛୋଟବେଳୁ ପ୍ରାୟ ମୋର 20-25 ବର୍ଷ ବୟସରୁ ମୋର ଚିନ୍ତା ଥିଲା, କିନ୍ତୁ ମୁଁ ଔଷଧ ବନେଇ ପାରିନି, କାହିଁକିନା ବିଭିନ୍ନ ସାମାଜିକ କାମରେ ମୁଁ ବ୍ୟସ୍ତ ଥିଲି। କିନ୍ତୁ ମୋର ଯେତେବେଳେ 50-55 ହେଇଯାଇଛି, ତାପରେ ଯାଇକି ମୁଁ ୟା ଉପରେ ଚିନ୍ତନ କରିକି ଔଷଧଟି ବନେଇଛି। ଏଇଟା ହେଇଛି ଆପଣଙ୍କର ପ୍ରାୟ 2005ରୁ ଆରମ୍ଭ କରିଛି। ମୋର ମେଡ଼ିସିନଟା ବୋଲେ ଆମର ବିଭିନ୍ନ ପାହାଡ଼ ଜଙ୍ଗଲରୁ ସବୁ ଚେରମୂଳି ସଂଗ୍ରହ କରିବାକୁ ପଡ଼ୁଛି। ସଂଗ୍ରହ କରିବା ପରେ ତାପରେ ହାମର ଦସ୍ତାରେ ସବୁ କୁଟାକୁଟି କରିବାକୁ ପଡ଼ୁଛି। କୁଟାକୁଟି କରିବା ପରେ ମୁଁ ନିଜେ ବନଉଛି, କୌଣସି ମେସିନ୍ ସାହାଯ୍ୟ ମୁଁ ନେଉନାହିଁ। ଆଉ ଲୋକମାନେ ଭଲ ରେସ୍ପନ୍ସ ଅଛି, ଭଲ ନେଉଛନ୍ତି। କିନ୍ତୁ ମେନ୍ ହେଉଛି ବହୁତ ଲୋକ, ହଜାର ହଜାର ଲୋକ ଛାଡ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ, ମୋ ଔଷଧର ଦାମ ହେଉଛି କେବଳ 150 ଟଙ୍କା। ଓଡ଼ିଶାର ବିଭିନ୍ନ ଜାଗାରୁ 150 ଟଙ୍କାର ମୋ ଔଷଧ ପଠାଇ ପାରୁନି। ଟିକେ କ୍ୱାଣ୍ଟିଟି ଅଧିକ ଦରକାର, ପଇସା ଅଧିକ ଦରକାର। ସେଇ ସକାଶେ ବିଭିନ୍ନ ଜାଗାରେ ସମସ୍ତେ ଯାହାର ଦରକାର ମୋ ଷ୍ଟଲ୍ ପାଖରେ ଆସୁଛି, କିମ୍ବା ଯିଏ ଅଧିକ ଦରକାର ସିଏ ବାଇ ପୋଷ୍ଟ ପଇସା ପଠାଉଛି, ତାପରେ ମୁଁ ଔଷଧ ମଧ୍ୟ ପଠାଇଦିଏ। ଏଥିରେ କ'ଣ କ'ଣ ଛାଡ଼ି ପାରିବେ? ପାନ, ଗୁଟଖା, ଖଇନି, ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ, ଗୁଡ଼ାଖୁ। ମୁଁ ପାନ ଛାଡ଼ିବା ପାଇଁ କହୁନି, କିନ୍ତୁ ପାନ ସାଙ୍ଗରେ ଯେଉଁ ଜର୍ଦ୍ଦାଟିଏ ରହିଛି, ସେଇଟା ହେଉଛି ଆମର ଶରୀର ପାଇଁ କ୍ଷତିକାରକ। ପାନ ଆମର ବଡ଼ ଠାକୁର ମଧ୍ୟ ଖାଆନ୍ତି, କିନ୍ତୁ ଜର୍ଦ୍ଦା ପାନ ଖାଉନାହାନ୍ତି, ବିରିଆ ପାନ ଖାଉଛନ୍ତି। ଯେହେତୁ ପାନ ଭଲ, କିନ୍ତୁ ତା ସାଙ୍ଗେ ଯେଉଁ ଜର୍ଦ୍ଦା ଖାଉଛନ୍ତି, ଗୁଡ଼ାଖୁ ଘଷୁଛନ୍ତି, ସିଗାରେଟ, ଗଞ୍ଜେଇ, ବ୍ରାଉନ୍ ସୁଗାର, ୟା ଦ୍ୱାରା ସମାଜଟାକୁ ଦିନକୁ ଦିନ ନଷ୍ଟ ହେଇଯାଉଛି। ଆମେ ଚାହୁଁ ସମାଜଟା କମ୍ ସେ କମ୍ ଏଇ ଦିନରୁ ମୁକ୍ତି ପାଉ। ସକାଳେ ଆପଣ ଜଳିଖିଆ କରିଦେଲେ, ଜଳିଖିଆ କରିବା ପରେ ଗୋଟିଏ ଟ୍ୟାବଲେଟ୍ ପାଟିରେ ରଖିଦେବେ। ସେଇଟା ପ୍ରାୟ 3 ଟୁ 4 ଘଣ୍ଟା ରହିବ। ଚୁଚୁମି ଚୁଚୁମି ଚକୋଲେଟ୍ ଭଳିଆ ରସଟିଏ ଢୋକିବେ। ରସଟିଏ ଢୋକିବା ହେତୁ ଆପଣ ଶରୀର ଭିତରେ ଯେଉଁ ପାନ ଗୁଟଖାର ଯେଉଁ ପ୍ରଭାବ ପଡ଼ୁଛି, ଖରାପ ପ୍ରଭାବ ପଡ଼ୁଛି, ତାକୁ ପୁରା କ୍ଲିୟର କରୁଛି। ଲଙ୍ଗସଟା ମଧ୍ୟ ସଫା କରେ, ଆଉ ପାନ ଗୁଟଖା ଖାଇବା ପାଇଁ ଇଚ୍ଛା ହବନି। ପାନ, ଗୁଟଖା, ଖଇନି, ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ, ଗୁଡ଼ାଖୁ, ବ୍ରାଉନ୍ ସୁଗାର ଅଲସୋ, ସବୁ ପ୍ରକାର ନିଶାରୁ ମୁକ୍ତି ପାଇବେ। ହଜାର ହଜାର ଲୋକ ଆଜି ଦୀର୍ଘ ମୁଁ 15-20 ବର୍ଷ ଧରି କାମ କରୁଛି। ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସବୁ ଜାଗାରେ ମୁଁ ବୁଲିଛି। ସାରା ଓଡ଼ିଶା 13 ଜିଲ୍ଲାରୁ 30 ଜିଲ୍ଲା ହେଇଛି, ସବୁ ଜିଲ୍ଲା ଯାକ ବୁଲି ସାରିଛି। ସମସ୍ତେ ୟାରୁ ବହୁତ ଉପକୃତ ହେଉଛି ନା। ଆମେ ବୈଦ ଲୋକ, ପେଟେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପଇସା ଖର୍ଚ୍ଚ ହେଉଛି, ଯାହାକି ମୋ ଦ୍ୱାରା ସମ୍ଭବ ନୁହେଁ। ଯେହେତୁ ଆମେ ବୈଦ ହିସାବରେ, ଘରୋଇ ବୈଦ ହିସାବରେ ଔଷଧ ବନାଉ। ମୁଁ ତ ଚାହେଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ ସେ ମୋର ଏ ଫର୍ମୁଲା ନେଇକି ଯଦି ଔଷଧ ବନାଏ, ଯେମିତିଆ ସମାଜରୁ ମୁକ୍ତି ପାଏ। ମୁଁ ଆଜିଠୁ ନୁହେଁ, ଦୀର୍ଘ ବର୍ଷ ଧରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆୱାଜ ଦେଇକି ଆସିଛି। ଯେ ଆପଣ ଚାହୁଁଛନ୍ତି ମୋର ଫର୍ମୁଲା ନିଅନ୍ତୁ, ନେଇକି ଔଷଧ ତିଆରି କରନ୍ତୁ, ତିଆରି କରିବା ପରେ ସମାଜକୁ ଗୋଟା ସୁସ୍ଥ ସମାଜରେ ପରିଣତ କରନ୍ତୁ।